ଥଣ୍ଡା ତ ଲାଗୁଛି, ଗୋଟେ ଥଣ୍ଡା କଥାଟେ ପାଇଛି। ଦୃଷ୍ଟିର ପରିଶୁଦ୍ଧି। ଉକ୍ତି ବିଷୟଟି ହେଉଛି ଦୃଷ୍ଟିର ପରିଶୁଦ୍ଧି। ଦୃଷ୍ଟିକୋଣ ପଢ଼ୁଛି। କେବଳ ଦୃଷ୍ଟିକୁ ବଦଳାଇ ଦେଖନ୍ତୁ। କାହାକୁ ବଦଳାଇବେ? ଦୃଷ୍ଟିକୋଣକୁ ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ମହତ୍ଵପୂର୍ଣ୍ଣ କଥା ଅଛି। କେବଳ ଦୃଷ୍ଟିକୋଣକୁ ବଦଳାଇ ଦେଖନ୍ତୁ, ଅଭିଶାପ ବରଦାନ ବଦଳିଯିବ। ଯିଏ ଶତ୍ରୁ ସେ ମିତ୍ର ଭଳି ସହଯୋଗ କରିବ। ସବୁ ସମସ୍ୟା ଏକ ଶିକ୍ଷକ ରୂପେ ବହୁତ ଶିଖାଇଦେବ। ଲୋଭ ଚେତନାଟିର ଦାନର ଦ୍ୱାର ଖୋଲିଦେବ। ମାନେ ଲୋଭ ଯୋଉଟା ଥିବ ଚେତନାଟିର ଦାନର ଦ୍ୱାର ଖୋଲିଦେବ। କାମ ବାସନାଟି ପବିତ୍ର ପ୍ରେମରେ ବଦଳିଯିବ। କ୍ରୋଧ କରୁଣା ରୂପେ କାମ କରିବ। ଶେଷରେ ଆମର ଦୁଃଖ ଦୂରେଇ ଯାଇ ମୁକ୍ତିକୁ ଆଣି ହାତରେ ଦେବ। ଏହା କୌଣସି କଳ୍ପନା ନୁହେଁ। ନା ବନ୍ଧୁ, ଏହା କୌଣସି କଳ୍ପନା ନୁହେଁ, ଏହା ନିରାଟ ସତ୍ୟ। କେବଳ ଦୃଷ୍ଟିକୁ ବଦଳାଇ ଦେଖ। ସେଥିପାଇଁ କୁହାଯାଇଛି, ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିବ। ଜନ୍ମ ଜନ୍ମ ଧରି ପଥର ଭଳି ବସିଥିବା ଆମ ଦୃଷ୍ଟିକୋଣକୁ ବଦଳାଇବା କେମିତି? କଥା ହେଉଛି, କେବେ ଏପରି ପ୍ରଶ୍ନ ନିଜକୁ କରି ଦେଖିଛନ୍ତି? ନା ଯାହା ବୁଝିଛନ୍ତି ଠିକ୍ ବୁଝିଛନ୍ତି ବୋଲି ମାନି ନେଉଛନ୍ତି? ଗୁଡ଼ ରହସ୍ୟ ଅଛି, ବୁଝିବା ଲୋକ ବୁଝିବେ। ମହତ୍ଵପୂର୍ଣ୍ଣ କଥାଟି ପଢ଼ିଲା ମାନେ ନଜରରେ ଆସିଲା ବୋଲି ମୁଁ ପଢ଼େଇକି ଆପଣମାନଙ୍କୁ ଶୀତରେ ଶୁଣେଇଦେଲି ଆଉ। ଥ୍ୟାଙ୍କ ୟୁ, ଧନ୍ୟବାଦ। ସୁନ୍ଦର ଶୁଭ ଶୀତୁଆ ସକାଳ।